କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁ ଗ୍ରାମରେ ମାନସ ସୁର ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀ କଳ୍ପନାଗିରିଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ସୂଚନା ମୁତାବକ କଂସାର ବଡ଼ଦାଣ୍ଡୁଆ ଗ୍ରାମର ଉମାକାନ୍ତ ଗିରିଙ୍କ ଝିଅ କଳ୍ପନାଗିରି ଗତ ପ୍ରାୟ ଏକ ବର୍ଷ ହେବ ଜମ୍ବୁ ଗ୍ରାମର ଅନିଲ ସୁରଙ୍କ ପୁଅ ମାନସ ସୁରଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଝିଅକୁ ସମସ୍ତ ଜିନିଷପତ୍ର ଦେଇ ବିବାହ କରିଥିଲେ ପରିବାର ଲୋକେ। ହେଲେ ବିବାହ ପରେ କଳ୍ପନାଙ୍କ ସ୍ୱାମୀ ମାନସ ଜୁଆ ଓ ମଦ ପିଇବାକୁ ବାରମ୍ବାର ସ୍ତ୍ରୀ କଳ୍ପନାଙ୍କୁ ମାରଧର କରୁଥିବା ଅଭିଯୋଗ କରିଛନ୍ତି କଳ୍ପନାଙ୍କ ପରିବାର। ଏହା ସହିତ ଧମକ ଚମକ ଦେଇ ମାରଧର କରି କଳ୍ପନାଙ୍କ ନିକଟରୁ ସୁନା ଅଳଙ୍କାର ନେଇ ଜୁଆ ଖେଳୁଥିଲେ ସ୍ୱାମୀ ମାନସ। ଦୁଇ ଦିନ ତଳେ ମାନସ ସ୍ତ୍ରୀ କଳ୍ପନାଙ୍କୁ ଜୁଆ ଖେଳିବାକୁ ମଙ୍ଗଳସୂତ୍ର ମାଗିଥିଲେ, ମଙ୍ଗଳସୂତ୍ର ନ ଦେବାରୁ ତାଙ୍କ ଝିଅ କଳ୍ପନାକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି କଳ୍ପନାଙ୍କ ପରିବାର ଲୋକେ। କେନ୍ଦ୍ରାପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ। ଝିଅ ତ ମାରିଦେଲା ବାଡ଼ିକି ଯାଇ ଜୁଆ ଖେଳେ ଆଉ ଇଏରେ ମଦ ଖାଏ। ଝିଅ ଯେତେବେଳେ ବିରୋଧ କଲା ଆଉ ଅନ୍ୟ ଲୋକଙ୍କ ସଙ୍ଗେ ସମ୍ପର୍କ ଅଛି, ଯେତେବେଳେ ଝିଅ ବିରୋଧ କଲା ସେତେବେଳେ ଝିଅ କହିଲା ତୁ ଖାଇବା କଥା ତୁ ଖାଇବୁ, ତୁ କାହିଁ ଏମିତି ହେଉଛୁ, ତ ଖାଇବାକୁ ପାଉନୁ ବିରୋଧ ହେଲା। ତା ଯିଏ ମଙ୍ଗଳସୂତ୍ର ନେଇଗଲା ସେ ଜୁଆ ଖେଳିଛି ସେଇଟା ଆହୁରି ବେଶୀ ବିରୋଧୀ ହେଲା, ତାକୁ ବାଡ଼ିକରି ମାରିଦେଲା। ଆଉ କ'ଣ ଆମେ ତିନିଟା ବେଳେ ତିନିଟା ଜଇଁ ଖବର ଦେଲା ପଡ଼େ, କହିଲା ଯେତେ ଶୀଘ୍ର ଆସିକିରି ଆଉ ତୁମ ଝିଅକୁ ନେଇଯାଅ, ଫାଶି ନେଇକି ଦେଇଛି। ଆମେ ନେଇ ଚାହୁଁଛୁ, ତାଙ୍କର 2 ବର୍ଷ ଗୋଟେ ଝିଅ ଅଛି, ଆମେ ନେଇ ଚାହୁଁଛୁ। ଗୌତମ ଗିରି କାହିଁକି ଏମିତି ମାରିଲା, ସେ ପ୍ରବଳ ଜୁଆ ଖେଳେ ମଦ ପିଏ, ସେଇ ସକାଶରେ ତାକୁ ମଙ୍ଗଳସୂତ୍ର ସୁନା ଚେନ୍ ଆଙ୍କଟି ମାଗୁଥିଲା ଯେ ନ ଦେବା ପାଇଁ ତାକୁ ହତ୍ୟା କରାଯାଇଛି। ଆମେ ଯେତେବେଳେ କାଲି 4ଟା ବେଳେ ଖବର ପାଇଲୁ, ଯେତେବେଳେ ଆସି ଏପଟେ ଦେଖି ଆମ ଗାଁ ଭଦ୍ରଲୋକ ନେଇକି ଆସିଲି, ଆସିଲା ପରେ ଆମେ ମେରଲ ଥାନାକୁ ଯାଇଥିଲୁ, ସେଠି ଆମେ ରିପୋର୍ଟ ବି ଦେଇଥିଲୁ। ସାର୍ ମାନେ ଆଜି ସକାଳୁ ବି ଆଇଛି, ଏବେ ପର୍ଯ୍ୟନ୍ତ ବି ଅଛି, ସକାଳୁ ବଇଛି। ମୁଁ ଚାହୁଁଛି ଏବେ ନିହାତି ଚାହୁଁଛି ଅଚିତ ବି ଦେଉ।